ଆସିଗଲା ପିତା ଶାଗ। ମୁଁ ଆଜି ବନେଇବି ପିତା ଶାଗ ବରା। ଶାଗକୁ ଭଲସେ ବାଛି ଏମିତି ଭଲସେ ଧୋଇ ନେଲି। ମୁଠେ ଶାଗ ଦେଲି, ଗୋଟେ ଆଳୁ ଯେମିତି ଗୁଣ୍ଡ କରି କାଟିକି ପକେଇଲି। ତା ଦେହରେ ବେସନ 2 ଚାମଚ, ଚାଉଳ ଗୁଣ୍ଡ 2 ଚାମଚ, ବାଦାମ ଗୁଣ୍ଡ 2 ଚାମଚ, ଗୋଟେ ବଡ଼ ସାଇଜର ପିଆଜ, ଧନିଆ ପତ୍ର, ଲୁଣ, ହଳଦୀ ସବୁ ପକେଇକି ଏପଟେ ଗୋଟେ କଟର ରସୁଣ 4 ଛକୁଲା, 2ଟା କଞ୍ଚା ଲଙ୍କା ପକେଇ କଟରେ କାଟିଦେଇ ତା ଦେହରେ ଦେଲି। ଭଲସେ ଏମିତି ଗୋଳେଇ ଦେଇ ଗୋଟେ ତାୱା ବସେଇକି ସୋରିଷ ତେଲ ଦେଲି। ସୋରିଷ ତେଲଟା ଟିକେ ଗରମ ହେଇଗଲା ପରେ ତାକୁ କ'ଣ କଲି, ଗୋଟି ଗୋଟି ବରା ଏମିତି ପକେଇ ଗୋଟେ ଗୋଟେ ବରା ଏମିତି ଏ ଶୀତ ଦିନରେ ଏ ପିତା ଶାଗଟା ଟିକେ କମ୍ ପିତା ଲାଗେ, ସେଥିପାଇଁ ଭଲ ଲାଗେ ଖାଇବାକୁ। ଅଲଗା ଦିନମାନଙ୍କରେ ନା ପିତା ଶାଗଟା ଟିକେ ବେଶୀ ପିତା ଲାଗେ। କମ୍ ଜାଳ ଦେଇ ଏମିତି ଗୋଟେ ଗୋଟେ ବରା ସବୁ ପକେଇବ। ଭିତରୁ ଆଳୁ ଶାଗ ସବୁ ସିଝିଯିବ ଭଲସେ। ସିଝିଗଲା ପରେ ଗୋଟେ ପଟ ଏମିତି ନାଲି ପଡ଼ିଗଲା ପରେ ଆଉ ଗୋଟେ ପଟ ଏମିତି ନେଉଟେଇ ଦେଖିବ ସବୁ ସିଝିଲେ ଭଲସେ। ଦେଖ କେତେ ସୁନ୍ଦର ଦେଖାଗଲା, ବନିଗଲା ମୋର ମୁସମୁସିଆ ପିତା ଶାଗ ବରା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ କରିବେ।